ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ଏଠି ମୁଁ କହି ରଖିବି, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଯେଉଁ ଯେଉଁ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଫାର୍ଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ଦେଖନ୍ତୁ, ଆଜି ଚୁନା ମାଛର ରେସିପି ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଚୁନା ମାଛ ହେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଚୁନା ମାଛକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିକି ନେଇଯାଇଛି। ଆଉ ଏଇଟା ତ ବହୁତ ହି ପ୍ରୋଟିନ୍ ଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଥାଏ। ଆପଣ ପଖାଳ ସାଙ୍ଗରେ, ଗରମ ସାଙ୍ଗରେ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ବନେଇବା। ଏଇଟା ଚୁନା ମାଛ ଏଇଠୁ ପାଖାପାଖି 300ରୁ 400 ଗ୍ରାମ ଅଛି। ତ ଏଇଠି ଆମେ ନେଇଯିବା ଲୁଣ ସ୍ୱାଦ ଅନୁସାରେ ଆଉ ଆମର ହଳଦୀ ଗୋଟେ ଚାମଚ। ତାକୁ ହାଲକା ଭାବରେ ଗୋଳେଇ ଦେବା। ତ ଧୀରେ ଦେଖିକି ଗୋଳେଇବେ, ନହେଲେ ଚୁନା ମାଛ ଯେହେତୁ ଭାଙ୍ଗିଯିବ। ଆମେ ହାଲକା ଭାବରେ ମାଛକୁ ଫାଷ୍ଟ ଗୋଳେଇ ଦେବା। ତ ଏଇଟା ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ନିହାତି ବଢ଼ିଆ ଲାଗିବ। ଆଉ ତାପରେ ଆମେ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ଆମେ ଗରମ କରିଦେବା। ଗରମ କରିକି ଆମେ କିଛି ସୋରିଷ ତେଲ ନେଇଯିବା। ତ ଏଠି ପ୍ୟାନ୍ଟି ଗରମ ହୋଇଗଲାଣି, ଆମେ ସୋରିଷ ତେଲ କିଛି ନେଇଯିବା। ମାନେ ପ୍ୟାନ୍ଟି ଯେମିତି ବହୁତ ଜୋରରେ ଗରମ ହେବା ଦରକାର। ତ ନହେଲେ ଆମର ଯେତେବେଳେ ଦେଖନ୍ତୁ, ଟିକେ ଗରମ ହେଇକି ଧୂଆଁ ବାହାରୁଛି, ତ ଏଇ ପୋଜିସନ୍ରେ ଆମେ ମାଛଟି ଏବେ ପକାଇବା। ନଚେତ୍ ଆମର ଯେତେବେଳେ ଲେଉଟେଇବା, ଯଦି ଗରମ ଠିକ୍ସେ ନ ହେଇଥିବ, ମାଛ ପକାଇଦେବା, ତାହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ ଆଉ ଉଠିବନି ମଧ୍ୟ। ତ ଏଇଟା ସବୁବେଳେ ମନେ ରଖିଥିବେ, ପ୍ୟାନ୍ଟାକୁ ବହୁତ ହି ଜୋରରେ ମାଛ ଯେତେବେଳେ ବେସିକାଲି ମାଛ ଭାଜିବେ, ସେ ବଡ଼ ମାଛ ହେଉ କି ଚୁନା ମାଛ ହେଉ, ତ ତେଲ ସହିତ ପ୍ୟାନ୍କୁ ବହୁତ ଭଲସେ ଗରମ କରିବେ, ତାପରେ ଯାଇକି ମାଛ ପକାଇବେ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମାଛ ଆମର ହେଇଗଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଉଠି ଯାଉଛି ମାଛ ଗୁଡ଼ାକ ଏଇଠି। ଏହିପରି ଭାବରେ ମାଛକୁ ଆମେ ଲେଉଟେଇ ଦେବା। ତ ଏପଟେ ଗୋଟେ ବେସରର ଆମେ ରେସିପିକୁ ରଖିଦେବା। ଜିରା, ସୋରିଷ, ରସୁଣ, ଲଙ୍କା ଆଉ ମୁଁ ଅଦା ଏଠି କିଛି ନେଇଛି। ରାଗ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ତାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଏପଟେ ଦେଖନ୍ତୁ, ମାଛ ଗୋଟେ ହେଇଗଲାଣି। ଆମେ କାଢ଼ିକି ଆଉଥରେ ଯେଉଁ ମାଛ ରଖିଥିଲେ, ତାକୁ ଅଧା ପକାଇଦେବା। ପକାଇଲା ପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଅଲଗା କଡ଼େଇ ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସେଥିରେ ମାନେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ଫୁଟେଇବା ପାଇଁକା। ତ ଆମେ ଏପଟେ ଯେଉଁ ବେସର ବାଟିକି ରଖିଥିଲେ, ଏଠି ଏବେ ଆମର ସୋରିଷଟି ଫୁଟିଗଲା ପରେ ଆମେ ବେସରଟି ଦେଇଦେବା। ବେସରଟିକୁ ଆମେ ହାଲକା ଏଇଠି ଗୋଟେ ମିନିଟ୍ ଆମେ ଟିକେ ଫ୍ରାଏ କରିଦେବା। ତ ବହୁତ ହି ବଢ଼ିଆ ଲାଗିଥାଏ। ବେଶୀ ଆପଣ ଫ୍ରାଏ କରିବେନି, ଯେହେତୁ ବେସର ଆମର ଏଇଟା, ନହେଲେ ପିତା ଲାଗିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ମାନେ ଲୁଣ ତ ଆମେ ଆଗରୁ ପକାଇଥିଲେ, ତ ଏଇଠି ଆଉ ମୁଁ ଗୋଟେ ଚାମଚ ଲୁଣ ପକାଇଛି ଆଉ ହଳଦୀ ହାଫ୍ ଚାମଚ ପକାଇଛି। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋ ନେଇଛି, ତ ତାକୁ ଏଇଠି କାଟିକି ପକାଇ ଦେଇଛି। ଟିକେ ଆମେ ହାଲକା ଭାବରେ ଏଇଠି ଫ୍ରାଏ କରିବାକୁ ଦେବା ବେସରଟିକୁ। ତ ହାଲକା ଭାବରେ ଫ୍ରାଏ କଲେ ଆମର ଦେଖନ୍ତୁ, ଟିକେ ଟିକେ ଅଏଲି ଛାଡ଼ିଦେଲାଣି। ବିଲକୁଲ ବେଶୀ ବି ଆପଣ ଫ୍ରାଏ କରିବେନି, ନହେଲେ ବେସରଟି ପିତା ଲାଗିବ। ତ ଆମେ ଏଇଠି ଯେଉଁ ପାଣି ରଖିଥିଲେ, ସେଇ ଜାର୍ରେ, ମିକ୍ସିଂ ବା ଜାର୍ରେ ଧୋଇକି ସେଇ ପାଣିକୁ ଏଇଠି ଆମେ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୁଁ ଏଇଠି ବେସରଟି ଆମର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଏଲ୍ ମଧ୍ୟ ଛାଡ଼ିଦେଲେ। ଆମେ ପାଣି ଦେଇଦେବା। ଏଇଠି ପାଣି ଦେଲା ପରେ ମୁଁ ଏଇଠି ଗୋଟେ କ'ଣ କରିବି, ତାକୁ 2 ମିନିଟ୍ ପାଇଁକା ଗୋଟେ କଭର୍ ଦେଇଦେଉଛି। କଭର୍ ଦେଲା ପରେ ସେ ଆମର ବେସରଟି ଫୁଟିବାକୁ ଲାଗିବ। ଦେଖନ୍ତୁ, ଏଠି ବେସରଟି ଫୁଟିଗଲାଣି। ତ ଏଇଠି ଏବେ ଆମେ ଚୁନା ମାଛକୁ ଦେଇଦେବା। ଚୁନା ମାଛକୁ ମୁଁ ଏଇଠି ସବୁ ଦେଇଦେଇଛି। ତାପରେ ଚୁନା ମାଛଟି ଦେଲା ପରେ ଆମେ ଏଇଠି ଗୋଟେ ଆମ୍ବୁଲ ପକାଇବା। ତ ଯଦି ଆପଣମାନଙ୍କୁ ଖଟା ଭଲ ଲାଗେ, ତ ଏଇଠି ଆମ୍ବୁଲ ଆଡ଼୍ କରିପାରିବେ, ନହେଲେ ନାହିଁ। ମୋତେ ତ ଭଲ ଲାଗେ, ତ ଏଇଠି ମୁଁ ଗୋଟେ ଆମ୍ବୁଲ ପକାଇ ଦେଇଛି। ତ ଟିକେ ଟିକେ ଖଟା ସାଙ୍ଗରେ ରାଗ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମ୍ବୁଲ ପକାଇକି ଆମେ ଆଉ ଏଇଠି 5 ମିନିଟ୍ କଭର୍ ଦେଇଦେବା। ଦେଲା ପରେ ଦେଖନ୍ତୁ, ଆମର ସବୁ ପାଣି ଯେଉଁ ଥିବ, ତା ଉପରେ ମରିଯିବ ସେଇ ଚୁନା ମାଛରେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ହାଇ ଫ୍ଲେମ୍ ରଖିବେନି। ତ ଏଠି ବେଶୀ ଲେଉଟେଇବେନି ମାଛକୁ ମଧ୍ୟ, ନହେଲେ ଭାଙ୍ଗିଯିବ। ବହୁତ ଛୋଟ ଛୋଟ ଚୁନା ମାଛ। ତେଣୁ ଏଠି ପ୍ରସ୍ତୁତ ହେଇଗଲା ଚୁନା ମାଛ ବେସର। ମୁଁ ଏଠି ଗୋଟେ ଧନିଆ ପତ୍ର ପକାଇ ଦେଇଛି ବାସ୍ନା ପାଇଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖିପାରୁଥିବେ, ଚୁନା ମାଛର ବେଶୀ ରେସିପିଟି ଆମର କେମିତି ଲାଗିଲା। ଆଉ ମୋତେ ତ ଦେଖିକି ବହୁତ ହି ସୁନ୍ଦର ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।